ଦର ବଢ଼ୁଛି, ଖାଉଟିଙ୍କର ଚିନ୍ତା କରୁଛି। ଗୋଟିଏ ପଟେ ଗୋଦାମର ରେଟ୍ ଯାହା ଅଛି, ଆଉ ଯଦି ଖୁଚୁରା ଦୋକାନୀଙ୍କର ଯେଉଁ ରେଟ୍ ଅଛି ତାହା ବିଶେଷ ଭାବରେ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କୁ ପ୍ରଭାବିତ କରୁଛି। ବର୍ତ୍ତମାନ ଆଳୁ ପିଆଜର ଦର ମାର୍କେଟରେ ଆକାଶ ଛୁଆଁ, ଗ୍ରାହକଙ୍କର ଚିନ୍ତା ବଢ଼ୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ସୁଧାକର ବାବୁ, ଏଇ ଯେଉଁ ଆଳୁ ପିଆଜ ରେଟ୍ ଏତେ କାହିଁ ବଢ଼ୁଛି? ଗୋଦାମରେ ଗୋଟେ ରେଟ୍, ଯେଉଁ ଖୁଚୁରା ବଜାର ହେବାଠୁ ଖୁଚୁରା ବ୍ୟବସାୟୀଙ୍କର ଦେଖାହେଉଛି ଗୋଟେ ଜାଗାରେ 50 ହେଲା ବେଳକୁ ଆଉ ଗୋଟେ ଜାଗାରେ 55-60। କ'ଣ ଘଟଣା, କାହିଁକି ପିଆଜ ଆଳୁ ରେଟ୍ ଏତେ ଜୋର ବଢ଼ୁଛି? ଦେଖନ୍ତୁ, ପିଆଜ କଥା ଦେଖିବାକୁ ଗଲେ ଆପଣ ଜାଣିଥିବେ, ଏ 2-3 ଦିନ ତଳେ କେନ୍ଦ୍ର ସରକାର ପିଆଜର ଏକ୍ସପୋର୍ଟକୁ ବ୍ୟାନ୍ କରିଛନ୍ତି, ଯେଉଁଥିପାଇଁ ନାସିକର ଯେଉଁ ଚାଷୀମାନେ ସେମାନେ ମଣ୍ଡିକୁ ସଫିସିଏଣ୍ଟ ପରିମାଣରେ ପିଆଜ ଛାଡ଼ୁନାହାନ୍ତି। ତେଣୁ ମାର୍କେଟରେ ପିଆଜ ଆସିବାରେ ଟିକିଏ ସର୍ଟେଜ୍ ଅଛି ଏବଂ ଉଚ୍ଚା ରେଟ୍ ଅଛି, ଯେଉଁଟାକି 2-3 ଦିନ ଭିତରେ ହୁଏତ ଏଇଟା ଟିକିଏ କମିଯାଇପାରେ। ଆଉ ଆପଣଙ୍କ ମାନେ ଜାଣିଥିବେ, ଆପଣଙ୍କର ଆଳୁ ରେଟ୍ ଯେଉଁଟା ରେଟ୍ ବଢ଼ୁଛି, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆଳୁ ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ୱେଷ୍ଟବେଙ୍ଗଲରେ ଆଳୁ ରେଟ୍ ଉଚ୍ଚା ରେଟ୍ ଅଛି, ତେଣୁ ସେଇଠି ସେଇ ଅନୁରୂପ ଏଠାରେ ମଧ୍ୟ ରେଟ୍ ରହୁଛି, ଏଇଟା 2850 ଟଙ୍କା ରହିଛି। କହୁଛି ଆପଣ ଯେଉଁଟା କହିଲେ ଖୁଚୁରା ବେପାର କାହିଁକି ଏତେ ରେଟ୍ ବଢ଼ୁଛି, ଏହାର ମୁଖ୍ୟ କାରଣ ସେଇଟା ସରକାରଙ୍କର ଦାୟିତ୍ୱ, ପ୍ରଶାସନିକ ଚେଷ୍ଟା ସ୍ତରରେ ଚେଷ୍ଟା କରିବା ଦରକାର ଏଇଟାକୁ କେମିତି ଆମେ ଏଇ ଯେଉଁ ହୋଲସେଲ୍ ରେଟ୍ ଏବଂ ରିଟେଲ୍ ରେଟ୍ ଭିତରେ ଆମେ କେମିତି ଗ୍ୟାପ୍ ବହୁତ କମେଇ ପାରିବା, ସେଇଟା ସରକାର ଚିନ୍ତା କରିବା ଦରକାର। ସେଥିପାଇଁ ଆମେ ସରକାରଙ୍କୁ ଅନେକ ପ୍ରସ୍ତାବ ଦେଇଛୁ, ସରକାର ସେ ବିଷୟରେ ବିଚାର କରିବେ ଏବଂ କେମିତି କମିବ ତାର ଯଦି ମିଟିଂ ହୁଏ ଆମେ ତାର ସ୍ଟକ୍ ରହିଯାଉଛି କି କୁହାଯାଉଛି ଗୋଦାମ ମାଲିକମାନେ, ଏଇଟା ପେରିସେବୁଲ୍ ଗୁଡ୍ସ, ଏଇଟା କୌଣସି ଜିନିଷରେ ଷ୍ଟକ୍ ରହିବାର ପ୍ରଶ୍ନ ଉଠୁନାହିଁ, ଆଉ 2 ଦିନ ପରେ ପୋଚା ହୋଇଯିବ, ତେଣୁ ଷ୍ଟକ୍ ରହିବାର ପ୍ରଶ୍ନ ଉଠୁନାହିଁ। ପିଆଜ ଯେଉଁ ରେଟ୍ରେ ଆସୁଛି, ଆଳୁ ଯେଉଁ ରେଟ୍ରେ ଆସୁଛି, ସେଇ ଅନୁରୂପ ରେଟ୍ରେ ବିକ୍ରି ହେବ। କେତେ ଦିନ ଲାଗିବ ଏଇ ଯେଉଁ ମହଙ୍ଗା, ଏଇ ଯେଉଁ ମହାମାରୀ ସମୟରେ ଲୋକଙ୍କର ରୋଜଗାର ନାହିଁ, ଇଏ ଦର ଭାରି ଅସ୍ତବ୍ୟସ୍ତ କଲାଣି, ଆଉ କେତେ ଦିନ ଲାଗିବ ଲୋକଙ୍କର ପ୍ରଶ୍ନ? ଇଏ ଦେଖନ୍ତୁ, ନଭେମ୍ବର ମାସ ପର୍ଯ୍ୟନ୍ତ ପିଆଜ ରେଟ୍ ଏଇଭଳି ରହିପାରେ ଏବଂ ଆଳୁର ରେଟ୍ ଆସନ୍ତା ଜାନୁଆରୀ ମାସ ପର୍ଯ୍ୟନ୍ତ ଏଇଭଳିଆ ରହିପାରେ।